ଲାଗୁଛି ଝିଅ ବସିଛି ଯେ ତଣ୍ଟିଟା କଲେ କତ କତିଲା କାଞ୍ଜି କରି ଖାଇଲୁ। ତମେ କୋଉ ଜାଗାରେ? ଆମର ହଉଛି ଆସ୍କା ଭାଇ। ଦିଦି ଡ୍ୟୁଟିରେ ବିଜି ଅଛି। ଓହୋ ଡ୍ୟୁଟିରେ ଅଛୁ? ଆଚ୍ଛା ଆଚ୍ଛା, ଦେହ ଭଲ ନାହିଁ ଡ୍ୟୁଟି ବି ଯାଉଛୁ ନାଇଁ କି? ଆଉ ଗୋଟେ ମୁଁ କୋଶ୍ଚିନ୍ଟେ ପଚାରୁଛି। ଗୋଡ଼ା ଠିକ୍ ଥିଲା ଆସର? ହଁ ହଁ ଠିକ୍ ଠିକ୍। ଆଉ ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ। ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ଗୋଟେ ନାହିଁ। ମାମୁଁ ଘରେ ଷ୍ଟାଣ୍ଡ ଭାବି ତାରା ଠିକ୍ ଆନ୍ସର। ଏଇଟା ସବୁ ସହଜ ହେଇଗଲାଣି ଏଇଟା। ଠିକ୍ ରାତି 12ଟା ବେଳେ କିଏ କାହା ଉପରେ ଚଢ଼େ? ଆଉ ଥରେ ପଚାର ଦଉଛି, ଠିକ୍ ରାତି 12ଟା ବେଳେ କିଏ କାହା ଉପରେ ଚଢ଼େ? ଭଲ ଆନ୍ସରଟା, କିନ୍ତୁ କୋଶ୍ଚିନ୍ଟା ହାର୍ଡ ଲାଗିପାରିବ କିନ୍ତୁ ଉତ୍ତରଟା ଭେରି ଇଣ୍ଟରେଷ୍ଟିଂ। ନାଇଁ ମୁଁ ଲାଇଭ୍ ଅଛି, କାଟାକୁଟି ହବନି, କିଛି କାମ ନାହିଁ। ପଙ୍ଗଡ ପଙ୍ଗଡ ଘଣ୍ଟା ଠିକ୍ ଆନ୍ସର କହିଲୁ ନିକି, ଠିକ୍ ଆନ୍ସର। ଏମିତି ଠିକ୍ ଆନ୍ସର ମାନେ ଦେଇଦେଲେ ଖୁସି ଟିକେ ଲାଗୁଛି। ମାନେ ବେଡ୍ କମେଣ୍ଟ ଦଉଛନ୍ତି ନା ଫେସବୁକ୍ ଇନଷ୍ଟା, ବେଡ୍ କମେଣ୍ଟ ଯୋଉମାନେ ଦଉଛନ୍ତି ମତେ ରାଗ ଲାଗେ। ଭଲସେ ବୁଝିକିରି କୁହ ବେଡ୍ କମେଣ୍ଟ ଦଉଛ। ଠିକ୍ ରାତି 12ଟା ବେଳେ କିଏ କାହା ଉପରେ ଚଢ଼େ? ତମେ ବୁଝିବାକୁ ପଡ଼ିବ ନା, ଜିକେ କୋଶ୍ଚିନ୍ କରୁଛି ନା। ଖରାପ କମେଣ୍ଟ କାଇଁ ଦଉଛ? ଘଣ୍ଟା ଘଣ୍ଟା 12 ଉପରେ। ହଁ ଠିକ୍ ଏମିତି ମଜା ଆଉ। डीजे को सत्य भाई बाय, ऑफिस में काम चल रहा है। ठीक है ठीक है भाई, ठीक है। केबे भी तो भाई सत्य में सपोर्ट करूँ है ना। हाय हाय सत्य भाई तो केबे भी सपोर्ट करना, केबे भी सपोर्ट करूछ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆଉ ଗୋଟେ କ୍ୱେଶ୍ଚିନ୍ ମନେ ପକେଇବାକୁ ପଡିବ। ଆଗୁଆ କାର ଗାଡିରେ ବସି ଦେଖୁଆ ହଁ ଭଲ ଅଛି ସୁଦାମ ଭାଇ। ହ୍ୟାଲୋ ମିଷ୍ଟର ନନ୍ଦୀ, ହାय ମାଉସୀ ଭଲ ଅଛନ୍ତି? ହଁ କୁନାଲ ଭଲ ଅଛି। ହ୍ୟାଲୋ ମିଷ୍ଟର ନନ୍ଦୀ। ଆଉ ସବୁ ପଳେଇଲ କିଲ ଶ୍ରଦ୍ଧା ସବୁ, ସତ୍ୟ ଭାଇ, ନିକି, ପପୁ ଭାଇ, ଆଉ କୁଆଡେ ପଳେଇଲେ ଲୋ ଛାଡିକିରି ମତେ। ମୁଁ କଣ କରିବି କାହା ସାଥିରେ କଥା ହେବି? ଶୁଭମ ହେଲୋ। କଣ ରୋଷେଇ ଆଜି ମାଉସୀ ହେଇଛି ଭାଇ? ଗୋଟେ ମିକ୍ସ ତରକାରୀ, କଲରା ଭଜା, ଡାଲି, ଭାତ। ନନ୍ଦୀ ଭାଇ ପ୍ଲିଜ ସପୋର୍ଟ ମି। ଆମକୁ ଜଏନ୍ କରିଛି। ଜୟ ଜଗନ୍ନାଥ। ପଙ୍କଜ ଭାଇ ଜୟ ଜଗନ୍ନାଥ। ଅଛି କିଲ ଦିଦି? ମୁଁ ଅଛି ଲୋ, ଅଛି। ମୁଁ କୁଆଡେ ପଳେଇଲ କି ମତେ ଛାଡିକିରି ବୋଲିକିରି ହେଲି। ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିପାରି ଅଛନ୍ତି? ଭଲ ଅଛି ଯଶୋବନ୍ତ ଭାଇ। ମୋ ନାଁ ମମତା। ଲାଇଭ ସରିବା ପର୍ଯ୍ୟନ୍ତ ଅଛିଲୋ ଦିଦି? ଅଛୁ? ହଉ ହଉ, ହଁ ଭଲ ହେଇଛି ତ ଆଉ। ହ୍ୟାଲୋ କିପରି? ହଁ ଭଲ ଅଛି ଦିଦି। ମୁଁ ରହିବି ଲାଷ୍ଟ ଯାଏଁ? ଅଛୁ? ଆଉ ହଉ। ଅଫିସ କାମ କରୁଛୁ, ଦେହ ଭଲ ନାହିଁ କହୁଛୁ। ମୁଁ ବି କାମ ହ୍ୟାଲୋ ହ୍ୟାଲୋ। ଏଗାରଟା 36 ହେଲାଣି ଝିଅ। ପ୍ରବଳ ଗରମ ଲୋ ଝିଅ, ପ୍ରବଳ ଖରାଦିନ ହେଇଗଲା। କଣ କରିବି? ସ୍କ୍ରିନଶଟ ଫଟୋଟା ନେଇକି କେମିତି ରଖୁଛ ମତେ ଜଣା ପଡୁନି। ଲାଇଭ ମାନେ ଏମିତି ଫଟୋ